ଜାଡ଼ରେ ଥରୁଛି ସାରା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ହାଡ଼ଭଙ୍ଗା ଶୀତରେ କମ୍ପି ଉଠୁଛି ସାରା ଓଡ଼ିଶା। ଉପକୂଳ ରୂପାନ୍ତ ସବୁଠି ଅସହ୍ୟ ଜାଡ଼, ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ହଁ, ସବୁଠି ପ୍ରବଳ ଶୀତ ଅନୁଭୂତ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆହୁରି ଦୁଇ ଦିନ ରହିବ ଶୀତର ଲହରୀ। ପ୍ରବଳ ଥଣ୍ଡା ପାଇଁ ଆଜି 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ, ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଝାରସୁଗୁଡ଼ା, ଦେବଗଡ଼ ଓ ଅନୁଗୁଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ କନ୍ଧମାଳର ଦାରିଙ୍ଗବାଡ଼ି ଓ ସୁନ୍ଦରଗଡ଼ର କୋଇଡ଼ାରେ ତୁଷାରପାତ ହୋଇଛି। ଶନିବାର ସିମିଳିଗୁଡ଼ାରେ ରାତିର ତାପମାତ୍ରା 2 ଡିଗ୍ରୀ ତଳକୁ ଖସି ଆସିଛି, ଯାହାଫଳରେ ଶୀତ ବଢ଼ିଛି, ହାଡ଼ଭଙ୍ଗା ଶୀତ ହେଉଛି। ଗତ 2 ଦିନ ହେବ କନ୍ଧମାଳ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳୁଛି। ରାଜ୍ୟରେ 21 ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ସେହିପରି ରାଜଧାନୀ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀକୁ ଖସିଯାଇଥିବା ବେଳେ କଟକରେ ରାତିର ତାପମାତ୍ରା 11.5 ଡିଗ୍ରୀ ରେକର୍ଡ କରାଯାଇଛି। ଆଉ ସେପଟେ ଶୀତରୁ ଟିକେ ରକ୍ଷା ପାଇବା ପାଇଁ ଚାହା ଦୋକାନଗୁଡ଼ିକରେ ଭିଡ଼ ଜମୁଛି। ଲୋକେ ଶୀତରୁ ମୁକ୍ତି ପାଇବା ପାଇଁ ନିଆଁର ସାହାରା ନେଉଛନ୍ତି। ସୁନ୍ଦରଗଡ଼ରେ ମଧ୍ୟ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ଓ କାକର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।